ଅକ୍ଟୋବର ପହିଲାରୁ ଖୋଲିବାକୁ ଯାଉଛି ଭିତରକନିକା ଜାତୀୟ ଉଦ୍ୟାନ। ହେଲେ କରୋନା କଟକଣା ପାଇଁ ଦିନରେ ମନା, ରାତିରେ ବୁଲିବେ ଯାତ୍ରୀ। ପର୍ଯ୍ୟଟକ କେବଳ ରାତ୍ରି ଯାପନ କରିପାରିବେ। ଦିନ ସମୟରେ କୌଣସି ବେସରକାରୀ ବୋଟ୍ରେ ପର୍ଯ୍ୟଟକ ଭିତରକନିକାକୁ ଯାଇପାରିବେ ନାହିଁ। ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ସରକାର। ଇଚ୍ଛୁକ ପର୍ଯ୍ୟଟକ ଡାଙ୍ଗମାଳସ୍ଥିତ 16 କଟେଜରେ ରହିପାରିବେ। ତେବେ ରୁମ୍ରେ ସର୍ବାଧିକ 36 ଜଣ ପର୍ଯ୍ୟଟକ ରହିପାରିବେ। ecotourodisha.com ଅନଲାଇନ୍ରେ ରୁମ୍ ବୁକିଂ କରିଥିବା ପର୍ଯ୍ୟଟକ ବୋଟିଂ ସହ ଭିତରକନିକା ପରିଭ୍ରମଣ ସୁବିଧା ପାଇବେ। ତେବେ ସବୁଠୁ ବଡ଼ କଥା ହେଉଛି, କଟେଜରେ ରାତ୍ରିଯାପନ ପାଇଁ 3500 ରୁ 6000 ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଗୋଟିଏ ରାତି ପାଇଁ ଏତେ ଟଙ୍କା ଦେଇ ସାଧାରଣ ପର୍ଯ୍ୟଟକ ଭିତରକନିକାରେ ରହିବା ସମ୍ଭବ ନୁହେଁ। ଏପରି ସ୍ଥିତିରେ କେବଳ VIP ପାଇଁ ଏଭଳି ନିର୍ଦ୍ଦେଶନାମା କରାଯାଇଛି ବୋଲି ପର୍ଯ୍ୟଟକମାନେ ଖୋଲାଖୋଲି ପ୍ରକାଶ କରିଛନ୍ତି। ଦୀର୍ଘ 7 ବନ୍ଦ ପରେ ଯଦି ସରକାର ଏହାକୁ ଅନୁମତି ଦେଇଛନ୍ତି ଯେ ଭିତରକନିକାକୁ ଖୋଲିଛନ୍ତି ଏବଂ ଲୋକମାନେ ରାତିରେ ଯିବା ପାଇଁ ଅନୁମତି ଦେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ନୁହଁ। କାହିଁକି ନା ରାତିରେ ଯଦି ପର୍ଯ୍ୟଟକ ଯିବେ ସେଠାରେ ରହିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନାହିଁ। ଦ୍ୱିତୀୟତଃ ଯେଉଁ ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ଆସିବେ ଏଠାରେ ରହିଥିଲେ ସେମାନଙ୍କର ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଯାଇଛି। ପ୍ରାଇଭେଟ୍ ବୋଟ୍ବାଲା ଆଜି ପର୍ଯ୍ୟନ୍ତ ଟିକେ ଠିଆ ହୋଇପାରୁନାହାନ୍ତି, ସଳଖିକି ଠିଆ ହୋଇପାରୁନାହାନ୍ତି, କାରଣ 7 ବୋଟ୍ ବନ୍ଦ ଅଛି ବୋଲି ସେମାନଙ୍କ ଜୀବନ ଜୀବିକା ଉପରେ ବହୁତ ଗୁଡ଼ିଏ ପ୍ରଭାବ ପଡ଼ିଛି। ଆଗରୁ ଥିଲା ସେପଟେ ରାଜ୍ୟ ସରକାରଙ୍କ ଏଭଳି ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି ଘରୋଇ ବୋଟ୍ ମାଲିକ ଓ ଗେଷ୍ଟ ହାଉସ୍ ମାଲିକ ସଂଘ। ଭିତରକନିକା ଉପରେ ନିର୍ଭର କରି ଚଳୁଥିବା ଶ୍ରମିକ ଏବଂ 7 ହେବ ହାତ ବାନ୍ଧି ବସିଥିବା ଘରୋଇ ବୋଟ୍ ମାଲିକ ଓ ଗେଷ୍ଟ ହାଉସ୍ ମାଲିକ ସଂଘର କର୍ମକର୍ତ୍ତା ଏହି ଆଇନ ଉପରେ ପ୍ରଶ୍ନ ଉଠାଇଛନ୍ତି। ସରକାର ଏହି ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରି ତୁରନ୍ତ ଏହା ଉପରେ ବିଚାର କରିବାକୁ ସେମାନେ ଦାବି କରିଛନ୍ତି। ପ୍ରାଇଭେଟ୍ ବୋଟ୍ ଧରିକି ଭିତରକନିକା ବୁଲିବାକୁ ଯାଆନ୍ତି ଏବଂ ସନ୍ଧ୍ୟାବେଳେ ଫେରିକି ଆସିକି ଚାନ୍ଦବାଲରେ ବହୁତ ସାରା ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଅଛି, ସେମାନେ ଏଠି ରାତ୍ରିଯାପନ କରନ୍ତି। ତାଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆମେ ମାର୍ଚ୍ଚ ମାସ କତିରୁ ନେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବସିକି ରହିଛୁ। ଆମର ଗୋଟେ ପଇସା ତ ଇନକମ୍ ନାହିଁ, ଆମେ କିଭଳି ପରିବାର ପୋଷିବୁ ସେ ଚିନ୍ତାରେ ଆମେ ଅଛୁ। କିନ୍ତୁ ଆମେ ଯାହା ନ୍ୟୁଜ୍ ପାଇଲୁ ଯେ ଯେଉଁମାନେ ରାତ୍ରିଯାପନ କରିବେ 3000-6000 ଦେଇକି ଯାହାର ଦମ୍ ଥିବ, ଯେଉଁମାନେ ବଡ଼ ବଡ଼ିଆ ଥିବେ ସେମାନେ ହିଁ ରାତ୍ରିଯାପନ କରିପାରିବେ ଆଉ ସେଠି ହିଁ ରହିପାରିବେ। ଦିବା ଟୁରିଷ୍ଟ ଯେଉଁମାନେ ଖାଲି ଖଣ୍ଡେ ପ୍ରାଇଭେଟ୍ ବୋଟ୍ ନେଇକି ଯାଉଛନ୍ତି ତାଙ୍କ ପାଇଁ ଆଲାଉ ନାହିଁ। ମୁଁ କିଛି ବୁଝିପାରୁନି ଯେ ଏଇଟା ପ୍ରାଇଭେଟ୍ ସଂସ୍ଥା କି ଆଉ କିଛି। କରୋନା ପାଇଁ ରାଜ୍ୟର ସବୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବନ୍ଦ ରହିଛି। ଏବେ କଟକଣା କୋହଳ ହୋଇଥିବାରୁ ପ୍ରଥମ ପର୍ଯ୍ୟାୟରେ 8 ପର୍ଯ୍ୟଟନ ସ୍ଥଳୀ ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଭିତରକନିକା ସମେତ ଚନ୍ଦକାର ଡେରାସ, ଚିଲିକାର ମଙ୍ଗଳାଯୋଡ଼ି, ସାତକୋଶିଆର ବାଡ଼ମୂଳ, ହୀରାକୁଦର ଦେବ୍ରିଗଡ଼, ବାଲିଗୁଡ଼ାର ଦାରିଙ୍ଗବାଡ଼ି, ମାଣ୍ଡସରୁ, ସାତକୋଶିଆର ଛୋଟେଇ, ତରବା ଏବଂ ବାଘମୁଣ୍ଡା ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଭାଗିରଥୀ ସେଟ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।